ଦେଖନ୍ତୁ ଫ୍ରେଣ୍ଡସ୍ ଆମର ଗୋଟେ ଅରୁଆ ଚାଉଳ ଗୁରୁବାର ପାଇଁ ହେଉଛି ରୋଷେଇ। ତାପରେ ଏଇଟା କଣ ବେଟା କୋବି ଭଜା ବି ହେଇସାରିଛି। ଦେଖି ୱାଓ ଅରୁଆ ଭାତ ନାଇଁ, ଏପଟେ ଶାଗ ସବୁ ରଖା ହେଇଛି। ଆଜି ଗୁରୁବାର ଶାଗ ହବ ଏମିତି ଆଉ। ଏପଟେ ଆମର ଦେଖନ୍ତୁ ଚାଲନ୍ତୁ ଦେଖିବା କେମିତି ଝୋଟି ପଡିଛି। ଝୋଟି ଘର ଏଣ୍ଟ୍ରାନ୍ସ ରେ ଝୋଟି ଦିଆ ହେଇଛି। ଏଠି ମୋ ବୃନ୍ଦାବତୀ ପାଖରେ ଝୋଟି। କେତେ ସୁନ୍ଦର ହେଇଛି। ଏଇପଟେ ଦେଖନ୍ତୁ ଆସନ୍ତୁ ଆମର ବାଡିରେ ସବୁ କଣ ଲାଗିଛି। ବାଡିରେ ସବୁ କଣ କଣ ସବୁ ଲାଗିଛି ଦେଖନ୍ତୁ ଅଳ୍ପ ଅଳ୍ପ ଟିକେ ଟିକେ ଲଗା ହେଇଛି ଆଉ। ଏପଟେ ଧନିଆ, ସେପଟେ ଶାଗ, ଏପଟେ ରସୁଣ କିଛି ଗଛ ଲଗା ହେଇଛି। ଇଏ ବୁଦୁ କୁହନ୍ତି ଆମ ଆଡେ, ତ ଆପଣଙ୍କ ଆଡେ କଣ କୁହନ୍ତି ତ ଜାଣିନି। ଏଇଟା ଆମର ବୁଦୁ କୁହନ୍ତି। ସେପଟେ ଭେଣ୍ଡି ଲାଗିଛି। ଏପଟେ ବାଇଗଣ, ଟମାଟୋ, ଇଏ ହଉଛି ଲଙ୍କା, ଏପଟେ ବି ବାଇଗଣ ଲାଗିଛି। ସେଠି କଲରା ଟିକେ ଲାଗିଛି, ଏବେ ଉଠି ଆସୁଛି ଗଛ। ସେଠି ଭୃସଙ୍ଗ ପତ୍ର ଗଛ ଅଛି। ଏମିତି ଆଉ ଆମ ବାଡି ଏଇଟା ସବୁଥିରୁ ଟିକେ ଟିକେ ଲଗା ହେଇଛି। ଏଇଠି ମନି ପ୍ଲାଣ୍ଟ ଗଛ ଲାଗିଛି। ଏଠି ଗୋଟେ ଟ୍ୟାପ ଲାଗିଛି ବଗିଚା ପାଖରେ। ଏଇଠି ଆମ କାର ଛିଡା ହେଇଛି। କାର ଟା ଏଇଠି ରହେ। ଏଇଠି ଆମ ଠାକୁରଙ୍କର ରଖା ହେଇଛି। ଠାକୁର ଘର ଏଇଠି ଆମ ଠାକୁର ଘର ଏଇଟା। ଏଇଠି ଗୋଟେ ବେଡ ପଡିଛି। ଏଇଠି ଗୋଟେ ଟିଭି ଲାଗିଛି। ଏଇ ସବୁ ପେଣ୍ଟିଙ୍ଗ ସବୁ ମୋ ସ୍ତ୍ରୀ କରିଛନ୍ତି। ଏଇ ସବୁ କାନ୍ଥରେ ପେଣ୍ଟିଙ୍ଗ ସବୁ କରିଛନ୍ତି। ଦେଖନ୍ତୁ ବାବୁ କଣ କରୁଛି। ୱାହ ବାବୁ ଶୋଇ ପଡିଛି। ଏ ଯାଏଁ ଉଠିନି 8:30 ହେଲାଣି। ବାବୁ ଶୋଇଛି। ଏମିତି ଆଉ। ଏଇଠି ସବୁ ଏମିତି ଅଛି ଆମର। ଏଇଟା ୱାସିଂ ମେସିନ ଟା। ଏମିତି ସବୁ ଅଛି ଆମ ଘରେ ଜିନିଷ। ଦେଖନ୍ତୁ ଫ୍ରେଣ୍ଡସ୍ ଏଇଠି ଆକ୍ୱାଗାର୍ଡ ଟା ଲାଗିଛି। ଏଇଠି ଆମ ବେସିନ। ଶାଗ ଧୁଆ ହେଇକି ରେଡି ହେଇଗଲା। ଆଉ କାଟିକି ଖାଲି ଶାଗ ଭଜା ଯିବ। ଓ ଆମର ଆଜି ଗୁରୁବାରରେ ଅରୁଆ ଭାତ, ମୁଗ ଡାଲି, ଭଜା, ଶାଗ ସବୁ ଭେଜ ଉପରେ।